ଗୋମାତାକୁ ବଞ୍ଚା, ଭଗବାନ ଆଶୀର୍ବାଦ ଦେବେ। ସକାଳ ଆରମ୍ଭ ହେଲା ଗୋମାତା ସେବାରୁ। ପ୍ରଥମେ ଗାଈକୁ ନେଇ ବାନ୍ଧି ଦେଇଥିଲି। ଦେଖିଲା ବେଳକୁ ତା ଦେହରେ ଟେଙ୍କି ହୋଇଯାଇଛି। ସେଗୁଡ଼ିକ ବାହାର କରି ତାକୁ ନେଇକି ଘାସ ଦେଇ ଦେଇଥିଲି। ଆପଣମାନେ ଜାଣିଛନ୍ତି, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଗୋରୁ ଗାଈ ବୁଢ଼ା ହେଲା ପରେ ବିକ୍ରି କରିଦିଅନ୍ତି। ମୁଁ ସମସ୍ତଙ୍କ କଥା କହୁନି, ଆପଣମାନେ କହିପାରିବେ। ଗାଈ ଗୋରୁମାନେ ବୁଢ଼ା ହେଲା ପରେ ଆପଣମାନେ କିଛିଟା ପଇସା ଆଶାରେ ସେମାନଙ୍କୁ ବିକ୍ରି କରିଦିଅନ୍ତି ସିନା, କିନ୍ତୁ ଯଦି ଆପଣମାନେ ବୁଢ଼ା ହୁଅନ୍ତି, ଆପଣମାନଙ୍କ ଛୁଆମାନେ ଆପଣମାନଙ୍କୁ ବିକ୍ରି କରିଦିଅନ୍ତି, ଆପଣମାନଙ୍କୁ କେମିତି ଲାଗିବ? ଆପଣମାନେ ଯେଉଁ ଗାଈ ଗୋରୁକୁ ବିକ୍ରି କରିଦେଉଛନ୍ତି, ସେମାନେ ସେମାନଙ୍କୁ ନେଇ ବହୁତ କଷ୍ଟ ଦେଇ ଦେଇ ମାରୁଛନ୍ତି। ପ୍ଲିଜ୍, ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଆପଣମାନେ ଏମିତି କରନ୍ତୁନି। ଭଗବାନ ଶ୍ରୀକୃଷ୍ଣ ଗୋରୁ ଗାଈମାନଙ୍କର ସେବା କରୁଥିଲେ। ଆପଣମାନେ ଯେମିତି ଆପଣମାନଙ୍କର ବାପା ମାଆଙ୍କର ସେବା କରୁଛନ୍ତି, ସେଇଭଳି ଗୋରୁ ଗାଈଙ୍କର ବୁଢ଼ା ବୟସରେ ସେବା କରିପାରିବେନି? ସେବା କରନ୍ତୁ, ଦେଖିବେ ଭଗବାନଙ୍କର ଆଶୀର୍ବାଦ ମିଳିବ। ମୁଁ ଠିକ କହିଲି ନା? ମୋତେ ତ ଗୋରୁ ଗାଈଙ୍କର ସେବା କରିବାକୁ ବହୁତ ଭଲ ଲାଗେ ଆଉ ଶାନ୍ତି ମଧ୍ୟ ମିଳିଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯେଉଁମାନେ ଗୋରୁ ଗାଈକୁ ବିକ୍ରି କରିଦେଉଛନ୍ତି ବୁଢ଼ା ବୟସରେ, ସେମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।